ବହୁତ ଦିନ ପରେ ଆଜି ଟିକେ ବୁଲାବୁଲିର ସୁଯୋଗ ମିଳିଥିଲା। ସେଥିପାଇଁ ସକାଳୁ ସକାଳୁ ପଖାଳ ସହିତ ମାଛ ଭଜା ଖିଆ ହେଇ ସ୍ୱାମୀଙ୍କ ସହିତ ବାହାର ହେଇଥିଲା। ଯେତେକ ବ୍ରିଜ୍ ଅଛି ମତେ ଏଇ ଟି ବ୍ରିଜ୍ ଟା ଭାରି ବଢିଆ ଲାଗେ। ସେଥିପାଇଁ ସେଠି ଗଲା ବସିକି ଓହ୍ଲେଇକି 3-4ଟା ଫଟୋ ଉଠେଇଦେଲି। ତାପରେ ବାବା ସିଂହପାଟରେ ଟିକେ ବୁଲି ଆସିଲି। ତାପରେ ଆମ 2 ଚକିଆ ଯାନରେ ବାହାରି ଚାଲିଲୁ କଟକ। କୁଆଡେ ଯାଉଛ ମାନେ ଭଲ ଜାଗା ଦେଖିକି ଫଟୋ ଉଠେଇବାଟା ହଉଛି ମୋର ପ୍ରଥମ ପ୍ରାୟୋରିଟି। ସେଠି ପ୍ରଥମେ ଫଟୋ ଉଠେଇଦେଲୁ, ତାପରେ ଲେମ୍ବୁ ପାଣି ଗ୍ଲାସ ଗ୍ଲାସ ପିଇଲି। ତାପରେ ଯାଇକି ମ୍ୟୁଜିୟମ ରେ ପହଞ୍ଚିଗଲି। ସେଠି ଆଉ ଥରେ ମିରର ହଲ୍ ବୁଲିଥିଲି। ଆଜି ଆକ୍ୱାରିୟମ ଟା ଟିକେ ବୁଲିବାକୁ ଚାଲିଲି। ଏ ଭଗବାନ, ମୁଁ କଣ କଣ ଇମାଜିନ୍ କରିଥିଲି, କିନ୍ତୁ ଠକାମିର ଶିକାର ହେଇଗଲି। କିନ୍ତୁ ବହୁତ କୁନି କୁନି ମାଛଙ୍କୁ ଦେଖିଲି। ଓହୋ, ଭାରି ସୁନ୍ଦରିଆ ସୁନ୍ଦରିଆ ମାଛ, ବିଭିନ୍ନ ଭେରାଇଟିର ସବୁ ମାଛକୁ ଦେଖିଲି। ମୁଁ ଭାବିଥିଲି ଯେ ଉପର ତଳ ଚାରିଆଡେ ଖାଲି ସମୁଦ୍ର ଭଳିଆ ଥିବ, ମଝିରେ ମୁଁ ସମୁଦ୍ରରେ ଚାଲିଲା ଭଳିଆ ମତେ ଲାଗିବ, କିନ୍ତୁ ଏଠି ଖାଲି ବକ୍ସ ଟାଇପ ର ହେଇଛି। ସେଥିପାଇଁ ଟିକେ ଟିକେ ମନ ଦୁଃଖ ହଉଥିଲା। ଆପଣମାନଙ୍କ ପାଇଁ ବି ଟିକେ ଟିକେ ଭିଡିଓ କରିଦେଇଛି। ସବୁ ଭେରାଇଟି ମାଛ ଦେଖି ଦିଅନ୍ତୁ। ଯଦି ଏମିତିରେ ଦେଖିକି ଇମ୍ପ୍ରେସ ହେଇଯିବେ ନା, ତାପରେ ସିଧା ପଳେଇବେ କଟକ। ସେଠି ବି ଟିକେ ଦେଖିଦେଇକି ଚାଲି ଆସିବେ ହେଲା। 2 ଜଣ ଯାକ ମ୍ୟୁଜିୟମ ରେ ଧୁମ ବୁଲିଲୁ। ସବୁ ମାଛଙ୍କୁ ଦେଖି ସେଥିରେ ଫଟୋ ଭିଡିଓ କରି ଟିକେ ଏଞ୍ଜୟ କରିଥିଲୁ। ସ୍ୱାମୀ ମତେ କହିଲେ ଆକ୍ୱାରିୟମ ଆକ୍ୱାରିୟମ ହେଇକି ପାଗଳ ହେଇଯାଇଥିଲୁ, ଦେଖିଲୁ ତ ଭଲ ଲାଗିଲା। ମୁଁ କହିଲି ହଁ, ଭଲ ତ ଲାଗିଲା, କିନ୍ତୁ ଯେତେ ଭାବିଥିଲି ସେତେ ଭଲ ଲାଗିଲାନି। ତାପରେ ବାହାରେ ଟିକେ ପାର୍କରେ ବୁଲାବୁଲି କରିଦେଲୁ। ତାପରେ ସିଧା ଘର ମୁହାଁ ହେଇ ଆସିଲୁ। ବାଟରେ ଆସିଲା ସେ ଟିକେ ଗୁପଚୁପ ଖିଆପିଆ କରିଥିଲୁ, କିନ୍ତୁ ଭିଡିଓ କରିବା ପାଇଁ ଭୁଲି ଯାଇଥିଲୁ। ତାପରେ ଦେଖନ୍ତି ଏଇ ସୁନ୍ଦର ଦୃଶ୍ୟ ଆସିଲା ବସିକି, ଆହା ଏଇ ମନୋହର ଦୃଶ୍ୟ ଦେଖି ମନଟା ପୁରା ଖୁସି ଖୁସି ହେଇଯାଇଥିଲା। ସେଥିପାଇଁ ବ୍ରିଜ ଠି ଓହ୍ଲେଇ ଆଉ 2-3ଟା ଫଟୋ ଉଠା ହେଇଥିଲା। କୃତ୍ରିମ ଅପେକ୍ଷା ପ୍ରାକୃତିକ ସୌନ୍ଦର୍ଯ୍ୟ ମତେ ଭାରି ବଢିଆ ଲାଗେ। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଜୟ ଭୋଲେନାଥ।